ଯେକୌଣସି ଜାଗାକୁ ଯାଆନ୍ତୁ, ଯଦି ଦଶହରା କଥା ପଚାରିବେ ତାପରେ ଲୋକମାନେ କହିବେ କଟକର ଦଶହରା ସବୁଠୁ ପ୍ରସିଦ୍ଧ। କଟକର ଦଶହରା କେବଳ ପ୍ରସିଦ୍ଧ ନୁହେଁ, ତାହା ମଧ୍ୟ କଟକ ସହର କରିକି ଦେଖାଇବେ। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖାଇବି, କାହିଁକିନା କଟକ ସହରରେ ଗୋଟିଏ ମେଢ଼ ନୁହେଁ, ପାଖାପାଖି 170ରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟ ଆସନ୍ତି ଏହି ଭସାଣୀ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥାନ୍ତି। ଏବଂ ଯେହେତୁ ଜାଣିଥିବେ ଆଜି ହେଉଛି ଭସାଣୀ ଶୋଭାଯାତ୍ରା, ମାଙ୍କୁ ବିଦାୟ ମଧ୍ୟ ଦିଆଯାଉଛି। ବିଭିନ୍ନ ପୂଜା କମିଟି ତାଙ୍କର ମେଢ଼କୁ ଦେଖି ଏହି ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଏ ହେଉଛି ବାଦାମବାଡ଼ି ଶଙ୍କରପୁରର ମେଢ଼ ମଧ୍ୟ ଅଛି, ହର ପାର୍ବତୀଙ୍କ ମେଢ଼ ମଧ୍ୟ ସେମାନେ କରିଛନ୍ତି। ଏବଂ ତା ସହିତ ଚାନ୍ଦିର ଯେଉଁ କାରୁକାର୍ଯ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି, କାହିଁକି ଆପଣ ଜାଣିଥିବେ ଯେହେତୁ ଆଜି ସକାଳଠୁ ଲଗାଣ ବର୍ଷା ମଧ୍ୟ ଲାଗି ରହିଥିଲା, ଲଘୁଚାପ ଯେହେତୁ ବର୍ଷା ଯୋଗୁଁ କୋଇଟାକୁ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ବର୍ଷା ହେଉଛି, ସମସ୍ତେ ନିରାଶ ମଧ୍ୟ ହୋଇଯାଇଥିଲେ। କିନ୍ତୁ ଯାହା କୁହନ୍ତୁ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଦୟା ମଧ୍ୟ କହିବା କୋଇଟାକୁ ରହିଛି ଯେ ସନ୍ଧ୍ୟାବେଳ ଠାରୁ ବର୍ଷା ବର୍ତ୍ତମାନ ଛାଡ଼ିଛି ଏବଂ ସମସ୍ତଙ୍କ ମନ ଭିତରେ ସେହି ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଗତ 2 ବର୍ଷ ଧରି ଯେପରି ଭାବରେ ଆପଣ ଜାଣିଥିବେ କଟକଣା ଲାଗି ରଖି ରହିଥିଲା ଏବଂ ପର୍ଦ୍ଧା ଆଳୁଅ ଭିତରେ ମା' ପୂଜା ପାଉଥିଲେ, ତା ସହିତ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଦର୍ଶନ କରିପାରୁଥିଲେ। କିନ୍ତୁ ଚଳିତ ଥର ଯେହେତୁ କଟକଣା ଉଠିଛି, ଲୋକମାନେ ବା ଖାସ କରିକି ଶ୍ରଦ୍ଧାଳୁମାନେ ଭକ୍ତମାନେ ସମସ୍ତଙ୍କ ମନ ଭିତରେ ଗୋଟିଏ ନା ଗୋଟିଏ ପ୍ରକାର ଖୁସି ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେଉଁ ଭିଡ଼ ଖଚାଖଚ ଯେଉଁ ଲାଗି ରହିଛି, ଏ କେବଳ ଗୋଟିଏ ମେଳ ନୁହେଁ, ପାଖାପାଖି ମୁଁ ଆପଣଙ୍କୁ ଯାହା କହୁଥିଲି ଯେ 150ରୁ ଉର୍ଦ୍ଧ୍ୱ ମେଳ କେବଳ ଆଜି ଭସାଣୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଯେହେତୁ ଜାଣିଥିବେ କଟକ ସହରରେ ବିଭିନ୍ନ ପରମ୍ପରା ଅନୁଯାୟୀ ମଧ୍ୟ ମା' ପୂଜା ପାଆନ୍ତି, କିଛି ବଙ୍ଗୀୟ ପରମ୍ପରା ଅନୁଯାୟୀ ମଧ୍ୟ ମା' ପୂଜା ପାଆନ୍ତି। ତ ବଙ୍ଗୀୟ ଅନୁଯାୟୀ ମଧ୍ୟ ଯେଉଁମାନେ ପୂଜା କରିଥିଲେ ସେମାନେ ଗତକାଲି ଠାରୁ ମାଙ୍କୁ ବିସର୍ଜନ କରିଦେଇଛନ୍ତି। କିନ୍ତୁ ଆଜି ଏଇ ଯେଉଁ ବିଭିନ୍ନ ବା ବାକି ଯଦି ହେଇଥିଲେ ଯେତିକି ମେଳ ସବୁ ଆଜି ସେମାନେ ବିସର୍ଜନ କରିବା ପାଇଁ ମଧ୍ୟ ବାହାରିଛନ୍ତି। ଭସାଣର ଲମ୍ବା ଶୋଭାଯାତ୍ରା ମଧ୍ୟ ବାହାରିଛି ଏବଂ ତା ସହିତ ଦେଖୁଥିବେ ଖଚାଖଚ ଭିଡ଼ ମଧ୍ୟ ବର୍ତ୍ତମାନ ଲାଗି ରହିଛି। ଏବଂ ଯେଉଁମାନେ ଅଛନ୍ତି ସ୍ଥାୟୀ ବାସିନ୍ଦା, ଯେଉଁ ସ୍ଥାୟୀ ବାସିନ୍ଦାକୁ ନେଇକି ଭସାଣ ଶୋଭାଯାତ୍ରା କରାଯାଇଥାଏ, ସେ ସ୍ଥାୟୀ ବାସିନ୍ଦା ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ମଧ୍ୟ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ମନ ଭିତରେ କୋଟି ନା କୋଟି ଖୁସି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଏଇ ଯେଉଁ କଟକଣା ଲାଗି ରହିଥିଲା, କଟକଣା ବର୍ତ୍ତମାନ ଯେଉଁ ଉଠିଛି, ସମସ୍ତେ ଏଞ୍ଜୟ କରୁଛନ୍ତି, କାହିଁକିନା ଜାଣିଥିବେ କଟକ ସହରର ଦଶହରା ହେଲା ମାନେ ଏଠି ଗୋଟେ ପ୍ରକାର ପ୍ରତିଯୋଗିତା ମଧ୍ୟ ଲାଗିଥାଏ, କାହାର ମେଳ 1 ନମ୍ବର ହେବ, କିଏ କେଉଁପରି ଭାବରେ ସେମାନେ ତାଙ୍କର କାରୁକାର୍ଯ୍ୟ କରିବେ, ସେ ମେଳ କଥା କାରିଗରୀ କଥା କୁହନ୍ତୁ, ମୂର୍ତ୍ତି କାରିଗରୀ କଥା କୁହନ୍ତୁ, କିଏ ବଳ ପ୍ରୋସେସନ୍ ନେଇକି ଆସୁଛି ତା କଥା କୁହନ୍ତୁ, କିଏ ସାଉଣ୍ଡ ବାଜା ଭଲ ନେଇକି ଆସୁଛି ତା କଥା କୁହନ୍ତୁ, ଯେଉଁଠି ବିଭିନ୍ନ ପ୍ରକାରର ଏଠି ପ୍ରତିଯୋଗିତା ମଧ୍ୟ ହୋଇଥାଏ ବିଭିନ୍ନ ସାହି ମଧ୍ୟରେ, ସେହି ଅନୁଯାୟୀ ଏଠି ମଧ୍ୟ ପୂଜା ପର୍ବର ସମସ୍ତେ ଆସିକି ସାମିଲ ହୋଇଥାନ୍ତି। ଖାସ କରିକି ଏଇ ଯେଉଁ ଭାଇଚାରାର ସହର ରହିଛି, 1000 ବର୍ଷର ସହର ଏହି ସହରର, ଏଇ ଯେଉଁ ଭାଇଚାରାର ଏହି ପର୍ବଟା ସମ୍ପୂର୍ଣ୍ଣ ମଧ୍ୟ ନିଆରା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ଏବଂ ଖାସ କରିକି ବିଭିନ୍ନ ଧର୍ମର ବିଭିନ୍ନ ବର୍ଗର ଲୋକ ଆସିକି ଏହି ଶୋଭାଯାତ୍ରା ମଧ୍ୟ ଦେଖିଥାନ୍ତି। ଖାସ କରି କଟକ ଦଶହରାର ଯେଉଁ ଭସାଣୀ ଶୋଭାଯାତ୍ରା ହୁଏ, ତାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଏଠି ଭିଡ଼ ମଧ୍ୟ ଜମି ଯାଇଥାଏ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଏଠି ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନଙ୍କ ଠାରୁ ଆରମ୍ଭ କରିକି ସହରବାସୀ ସମସ୍ତେ ବର୍ତ୍ତମାନ ବୁଲୁଛନ୍ତି, ଭସାଣୀ ଶୋଭାଯାତ୍ରାର ମଜା ନେଉଛନ୍ତି, ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, କାହିଁକିନା ଯେଉଁପରି ଭାବରେ ଆପଣ ଜାଣିଥିବେ ଯେ ବର୍ଷା ଯେତେବେଳେ ଲାଗି ରହିଥିଲେ, ବର୍ଷା ଯେହେତୁ ସନ୍ଧ୍ୟାବେଳଠୁ ଟିକେ ଛାଡ଼ିଛି, ତାପରେ ସମସ୍ତଙ୍କ ମନ ଭିତରେ ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସେ ଦୃଶ୍ୟ ମାଧ୍ୟମରେ ହିଁ ଆପଣ ଜାଣିପାରୁଥିବେ ଯେ ଲୋକମାନଙ୍କ ମନ ଭିତରେ କ'ଣ ଖୁସି ରହିଛି। ଆମେ ଆଲୋଚନା ମଧ୍ୟ କରିବା ପାଇଁ ଯିବା, କାହିଁକିନା ଯେଉଁ ପୂଜା କମିଟିର ସମ୍ପାଦକ ସଭାପତି ରହିଛନ୍ତି, ସେମାନେ ଆସିକି ମଧ୍ୟ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି, ତା ସହିତ ଯେଉଁମାନେ ସହରବାସୀ ଅଛନ୍ତି ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାହିଁକିନା ଏଇ ଯେଉଁ 2 ବର୍ଷ ପରେ ଯେ ପୁଣି ଥରେ ଉତ୍ସାହ ଉଦ୍ଦୀପନା ସହିତ ଏଇ ଯେଉଁ ଭସାଣୀ ଶୋଭାଯାତ୍ରା ଆରମ୍ଭ ହୋଇଛି, ତାକୁ ନେଇକି ସମସ୍ତଙ୍କ ମନ ଭିତରେ କୋଟିଟା କୋଟି ଗୋଟିଏ ପ୍ରକାର ଉତ୍ସାହ ଖୁସି, ସମସ୍ତେ ଆନନ୍ଦିତ ପୁରାପୁରି ଭାବରେ ଆମେ କହିପାରିବେ କଟକ ସହର ଇମ୍ରାନ କଟକ ସହରରେ ବି ଭକ୍ତିମୟ ପରିବେଶ, ଦଶହରା ବେଳେ ଯେମିତି ପୂଜା ଥିଲା, ପୂଜା ବେଳେ ଯେମିତି ଲୋକଙ୍କ ମନରେ ଉତ୍ସାହ ଥିଲା, ଏବେ ମାଙ୍କୁ ମେଲାଣି ପାଇବି ସେମିତି ଲୋକଙ୍କ ମନରେ ଦୁଃଖ ରହିଛି ସତ, କିନ୍ତୁ ସମସ୍ତେ ଉତ୍ସାହର ସହ ଆସିଛନ୍ତି ମାଙ୍କୁ ମେଲାଣି ଦେବାକୁ।